ଚାଲିଛି ଏଇଟାକୁ ବର୍ତ୍ତମାନ ବାଇ କରାହେଲା। ପୁଟଟାକୁ ବାଇ କରାହେଲା ଠିକ୍ ଏଇଠି କେତେ ପୁଟଟାକୁ ବାଇ କରାଗଲା ଆମର 25,682 କାହିଁ କହିଲେ ନା 25,000 ଆପଣ ଦେଖନ୍ତୁ 25,692 ବା 27,000 ସବୁବେଳେ ବାରମ୍ବାର ରେଜିଷ୍ଟାନ୍ସ ନେଇକି ଆସୁଥିଲା। ତେଣୁ ମୁଁ ଏଠି କ'ଣ କଲି ନା 25,692ଟାକୁ ବାଇ କଲି। ବାଇ କରିବା ଦ୍ୱାରା ମୋର ଦେଖିବା କ'ଣ ଏବେ ଚାଲିଛି। order history skip profit and loss ବର୍ତ୍ତମାନ ସୁଦ୍ଧା ମୋର ଏତିକି ପ୍ରଫିଟରେ ଚାଲିଛି। ଦେଖିବା କ'ଣ ହେଉଛି ଆଉ। କୁଆଡ଼େ ଗଲା ମୁଁ Nifty Index Nifty ଦେଖିବା କ'ଣ ହେଉଛି ନା ପିଇଟି ବାଇ କରିଛି। ପିଟା ମୁଁ କାଇଁ ବାଇ କଲି ଦେଖନ୍ତୁ ଏଇ ଜାଗାରେ ବୁଝିଲେ କି ସରି 600 ଏ ଜାଗାରେ ବାରମ୍ବାର ରେଜିଷ୍ଟାନ୍ସ ନେଉଥିଲା ତ ଏଠୁ ପି ବାଇ କଲି। ଦେଖିବା କ'ଣ ହେଉଛି ଟିକେ ଲାଇନ୍ ପଡ଼ିଛି ଦେଖାଯାଉ। ଓକେ।